ପିଲାମାନେ ବନ୍ଦେ ମାତରମ୍। ମୋର ଆଜି ଏଇ କ୍ଲାସ୍କୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ତ ଓଡ଼ିଆରେ ଅନେକ ବିଷୟ ପଢ଼ିଲେଣି, ଓଡ଼ିଆ ବହିର, ସାହିତ୍ୟିକ ବହିର ଗଦ୍ୟ ପଦ୍ୟ ଗଳ୍ପ ବିଭାଗରୁ ବି ପଢ଼ିଛେ। କିନ୍ତୁ ଆଜି ଆମେ ଆମ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ଭାଷା ପରିଚୟ ବିଷୟଟି ପଢ଼ିବାକୁ ଯାଉଛେ। ଭାଷା ବିଷୟରେ ଆମେ ଏଇ ବିଷୟରୁ ଜାଣିବା, କାହାକୁ ଭାଷା, କେମିତି ଭାଷାର ସୃଷ୍ଟି, ଏଇସବୁ ବିଷୟରେ ଆମେ ଆଲୋଚନା କଲେ ବୁଝିବା। ମଣିଷ ସର୍ବଶ୍ରେଷ୍ଠ ଜୀବ, ପୃଥିବୀରେ ଯେତେ ଜୀବ ଦେଖୁଛ ମଣିଷ ହେଉଛି ଶ୍ରେଷ୍ଠ ଜୀବ। କାହିଁକି ନା, ତା ନିଜର ଭାବଟାକୁ ସେ ପ୍ରକାଶ କରିପାରୁଛି। ଯେତେ ଜୀବ ଦେଖୁଛ ନିଜର ଭାବଟାକୁ ସେ ପ୍ରକାଶ କରିପାରୁନାହାନ୍ତି। କିଭଳି ନିଜର ଭାବକୁ ସମସ୍ତେ, ଯେତେ ପ୍ରାଣୀ ଆମେ ଦେଖୁଛେ ସମସ୍ତେ କିଛି ନା କିଛି ଭାବଭଙ୍ଗୀରେ ପ୍ରକାଶ କରୁଛନ୍ତି। ଆମେ ଯଦି ଗୋଟେ ଉଦ୍ଭିଦକୁ ଦେଖିବା ବି ସେ ବି ତାର ଭାବରେ ପ୍ରକାଶ କରେ। ଆମେ ଯଦି ଲାଜକୁଳି ଲତା ଗଛ ଦେଖିବ ତାକୁ ସ୍ପର୍ଶ କଲେ ସେ ବନ୍ଦ ହୋଇଯାଏ, ତାର ବି ଗୋଟେ ପ୍ରତିକ୍ରିୟା ଥାଏ। ସେମିତି ଆମେ ଯେତେ ପ୍ରାଣୀମାନଙ୍କୁ ଦେଖୁଛେ ସବୁ ପ୍ରାଣୀମାନେ ତାଙ୍କର ଭାବକୁ ପ୍ରକାଶ କରନ୍ତି। ସେ କିଭଳି କରନ୍ତି ନା, ତାଙ୍କର ଅଙ୍ଗ ଭଙ୍ଗୀ ମାଧ୍ୟମରେ ଆମେ ସେଥିରୁ କିଛି ବୁଝୁ। ଆମ ଘରେ ଯଦି ପୋଷା ଜୀବ ଥିବେ ତାଙ୍କ ଅଙ୍ଗ ଭଙ୍ଗୀ ଚାଲିଚଳନ, ଯିବା ଆସିବା, ନିଜ ଦେହରେ ଆଉଁସି ହେବା, ନିଜ ଠାରୁ ଅଲଗା ହେବା, ଏଗୁଡ଼ାକ ଦେଖିଲେ ଆମେ ତାଙ୍କର ମନୋଭାବଟାକୁ ବୁଝିପାରୁ। କିନ୍ତୁ ମଣିଷ ହେଉଛି ଶ୍ରେଷ୍ଠ ଜୀବ, ଏଇଥିପାଇଁ ସେ ତାର ନିଜ ଭାବଟାକୁ ସେ କ'ଣ କରୁଛି ନା, ଭାଷା ମାଧ୍ୟମରେ ସେ ପ୍ରକାଶ କରୁଛି। ଭାଷା କ'ଣ ନା, କଥା କହୁଛି, ଯାହାକି ଅନ୍ୟମାନଙ୍କୁ ବୁଝିବାରେ କିଛି ଅସୁବିଧା ହେଉନି, ସେଇଥିପାଇଁ ସେ ଶ୍ରେଷ୍ଠ। କଥା କୁହା ମଣିଷ ଏକ କଥା କୁହା ଜୀବ। ଆଉ କ'ଣ ହେଉଛି ନା, ପଶୁ ପକ୍ଷୀମାନେ ଅଙ୍ଗଭଙ୍ଗୀ ସହିତ ଆଉ ଗୋଟେ କ'ଣ କରୁଛନ୍ତି ନା, ଧ୍ୱନି ମାଧ୍ୟମରେ ସେ ବି ତାଙ୍କର ଭାବଟାକୁ ପ୍ରକାଶ କରନ୍ତି। ଦେଖିଥିବ ତମ ଘରେ ସବୁ ଗାଈ ଥିବେ, ସେମାନେ ଦେଖିବେ ତାଙ୍କର ଯିଏ ସେବା କରୁଥିବେ, ତାଙ୍କ କାମ କରୁଥିବେ, ତାଙ୍କୁ ଦେଖିଲେ ସେ ଟିକେ ବୋବେଇ ଦେବେ। କେତେବେଳେ କମ୍ ସ୍ୱରରେ, କେତେବେଳେ ଉଚ୍ଚା ସ୍ୱରରେ, ସେଇଟା କ'ଣ, ତାଙ୍କର ଖାଇବା ବେଳ ହେଲେ ଅଲଗା ଶବ୍ଦ, ଦେଖିଦେଲେ କେତେ ସମୟ ହେଲା ଯଦି ତାଙ୍କୁ ଦେଖିନଥିବେ, ଦେଖିଦେଲେ ସେ ଆଉ ଗୋଟିଏ ସ୍ୱରରେ ଡାକୁଥିବେ। ତେଣୁ ଯିଏ ତାଙ୍କର ସେବା କରୁଥାନ୍ତି, ତାଙ୍କ କଥା ବୁଝୁଥାନ୍ତି, ସେ ତାଙ୍କ କଥା ବୁଝିପାରନ୍ତି, ତାର କ'ଣ ଆବଶ୍ୟକ। ତେଣୁ ଏଇଟା ହେଉଛି ତାଙ୍କର ଧ୍ୱନି ଦେଇକିରି ସେ ଜଣେଇ ଦିଅନ୍ତି। ସେମିତି ଆମ ଘରେ ପୋଷା କୁକୁର ବିଲେଇ ଏଗୁଡ଼ା ରହୁଛନ୍ତି, ସେମାନଙ୍କୁ ବି ଦେଖିକିରି ଆମେ ବୁଝିଦେଉ। ଶୁଆଟେ ଯେତେବେଳେ ରହୁଛି ସେ ବି କଥା ଯେତେବେଳେ ଶିଖିନଥାଏ ତାକୁ ବି ଆସ୍ତେ ଆସ୍ତେ ଶିଖେଇକିରି ସେ ମଣିଷ ଭଳି ଟିକେ ଟିକେ କଥା କୁହେ। କିନ୍ତୁ ପ୍ରଥମେ ସେ କହିନଥାଏ, ତାର ସ୍ୱରଟାକୁ ବାର ବାର ତାକୁ ଧ୍ୱନି ଦେଇକିରି ସେ କରେ, ସେ କଥା କୁହେନି, ତାର ଧ୍ୱନି ସେ ମଣିଷ ଠାରୁ
ଭାଷାଟାକୁ ଶୁଣିକିରି ସେ ତା ଧ୍ୱନି ମାଧ୍ୟମରେ କୁହେ। ମଣିଷ ହିଁ କେବଳ ଭାଷା କୁହେ। ଆଉ କ'ଣ ହେଉଛି ନା, ଯେତେବେଳେ ଆମେ ଗୋଟେ କହୁ କଥା, କେତେବେଳେ ହସିକିରି କହୁ, କେତେବେଳେ ରାଗିକିରି କହୁ, କେତେବେଳେ ଅଭିମାନରେ କହୁ, ଘରେ ଆମେ ଯେତେବେଳେ କଥାବାର୍ତ୍ତା ହେଉ, କ୍ଲାସରେ ଆମେ ସାଙ୍ଗମାନେ ଯେତେବେଳେ କଥା ହେଉ, ସବୁବେଳେ କଥା ସମାନ ନଥାଏ। ଆମ ସ୍ୱରର କେତେବେଳେ ଉଚ୍ଚା ସ୍ୱର ହୁଏ, କେତେବେଳେ କମ୍ ସ୍ୱରରେ ଆମେ କଥା କହୁ, କେତେବେଳେ ଆମ ସ୍ୱରଟା କର୍କଶ ଶୁଭେ, କେତେବେଳେ ସ୍ନେହଭରା ଶୁଭେ, ଏଇସବୁ ଆମର ଅବସ୍ଥାକୁ ନେଇକରି ଆମେ କହୁ। ସେଇଭଳି ପଶୁପକ୍ଷୀମାନେ ବି ପ୍ରାଣୀମାନେ ବି ତାଙ୍କର ଏଇ ଭାବଟାକୁ ସିଏ ତାଙ୍କର ଧ୍ୱନି ମଧ୍ୟରେ ପ୍ରକାଶ କରିଥାନ୍ତି। ମନୁଷ୍ୟ ବି ବହୁତ ଆଗରୁ ଏହାରି ମାଧ୍ୟମ ଦେଇକରି ଚାଲିଥିଲା। ଯେତେବେଳେ ବଣରେ ଥିଲା, ଯଦି ଆମେ ପ୍ରଥମ ମଣିଷର ସୃଷ୍ଟି ବେଳକୁ ଯିବା, ବଣ ମଣିଷ ଥିଲା, ସେତେବେଳେ ବି ସେ କଥା କହି ଶିଖିନଥିଲା। ତେଣୁ ଆସ୍ତେ ଆସ୍ତେ ତାର, କାରଣ ପଶୁରୁ ଆମେ ମନୁଷ୍ୟ ଆସିଛେ, ତେଣୁ ତାର ବଦଳି ଯାଇଛି। ଏବେ ସବୁ ବଦଳି ଗଲାଣି, ଆମେ ଅନେକ ଭାଷାରେ ବି କଥା ହେଉଛେ। ସବୁ ଭାଷା ଭିତରେ ବି ଆମର ଏକ ସ୍ୱତନ୍ତ୍ର ଭାଷା ଆମେ ପରିଚିତ, ଆମେ ହେଉଛୁ ଓଡ଼ିଆ। ଆମେ ଓଡ଼ିଆ ଏଇଥିପାଇଁ ଓଡ଼ିଆ ଆମ ରାଜ୍ୟ ଓଡ଼ିଶା, ଆମ ଭାଷା ହେଉଛି ଓଡ଼ିଆ, ଆମର ମାତୃଭାଷା ଓଡ଼ିଆ। ଆମେ ମାତୃଭାଷା ବୋଲି ଓଡ଼ିଆକୁ କହୁଛେ, କାହିଁକି ନା ଆମେ ଏଇ ଭାଷାରେ ହିଁ ଅନ୍ୟକୁ ବୁଝୁ। ଯାହା କିଛି ଆମେ ଅନେକ ଭାଷା ଜାଣିଛୁ, ଇଂଲିଶ, ହିନ୍ଦୀ, ସଂସ୍କୃତ, ତାମିଲ, ତେଲୁଗୁ, ବଙ୍ଗଳା, କେତେ କେତେ ଭାଷା, ଯେତେ ଭାଷା ଆମର ରହିଛି, ସବୁ ଭାଷା ପୃଥିବୀର ଅନେକ ଭାଷା ଓଡ଼ିଶାରେ ରହୁଥିବା ଲୋକ ଜାଣିଥିବେ, କିନ୍ତୁ ତାକୁ ସେ ବୁଝନ୍ତି କେଉଁଥିରେ ନା ମାତୃଭାଷାରେ ବୁଝନ୍ତି। ପ୍ରକାଶ କଲାବେଳେ ସେ ଅଲଗା ଭାଷାରେ ପ୍ରକାଶ କରୁଥିବେ, କିନ୍ତୁ ବୁଝନ୍ତି ମାତୃଭାଷାରେ, କାହିଁକି ନା ଓଡ଼ିଶାରେ ତାଙ୍କର ଜନ୍ମ। ଓଡ଼ିଶାରେ ଯେତେବେଳେ ସେ ଜନ୍ମ ହୋଇଥିଲେ, ତାଙ୍କ ପରିବେଶରେ ଯେଉଁ କଥା କହୁଥିଲେ, ଯେଉଁମାନେ ସ୍ୱତଃସ୍ଫୁତ ଭାବରେ ଗୋଟେ ଶିଶୁ ତାକୁ ଗ୍ରହଣ କରେ ଆଉ ତାକୁ ବୁଝିଯାଏ, ସେ କଥା କହି ଶିଖିନଥାଏ, କିନ୍ତୁ ସେ ଭାଷାଟାକୁ ସେ ବୁଝିଯାଏ, କାହିଁକି ନା ତା ଚତୁଃପାର୍ଶ୍ୱରେ, ତା ପରିବେଶରେ ଯାହା ସବୁ କୁହାଯାଉଥାଏ ସେ ତାକୁ ବୁଝିଯାଏ। ତେଣୁ ପିଲାଟି କଥା ନ କହିକିରି ବି ସେ ମାତୃଭାଷାକୁ ବୁଝି ଯାଇଥାଏ। ମା କହିଲେ ସେ ତା ମାକୁ ଦେଖେଇ ଦିଏ, ବାପା କହିଲେ ତା ବାପାକୁ ଦେଖେଇ ଦିଏ, ଭାଇ କହିଲେ ଭାଇକୁ ଦେଖେଇ ଦିଏ, ଯାହା ଯାହା ମୁଣ୍ଡ କହିଲେ, କାରଣ ଆମେ ତାକୁ ମୁଣ୍ଡ ବୋଲି ମୁଣ୍ଡକୁ ଶିଖେଇଥାନ୍ତି, ସେ ମୁଣ୍ଡକୁ ଦେଖେଇ ଦିଏ। ଏଇଭଳି ସେ ତାର ସ୍ୱତଃସ୍ଫୁତ ପରିବେଶରୁ ଶିଖିଥାଏ, ଆଉ ପରେ ଯେତେବେଳେ ସେ ଅଲଗା ଭାଷା ଶିଖେ, ସେତେବେଳେ ସେ ସେଇ ମାତୃଭାଷାକୁ ଯାଇକିରି ସେଇଟା ସେ ପ୍ରୟୋଗ କରେ। କିନ୍ତୁ ଆମେ କେତେକ ଠାର ଠୁରାରେ ବି ଅନେକ କଥା ବୁଝୁ। ଆମ ମଣିଷମାନଙ୍କ ଭିତରେ ବି ଅନେକ କଥା କହିପାରନ୍ତିନି, କିନ୍ତୁ ଅଙ୍ଗଭଙ୍ଗୀରେ ବି ସେ ତାଙ୍କର ନିଜର ଭାବଟାକୁ ପ୍ରକାଶ କରନ୍ତି।
ସେ ଏଭଳି କହିଦେବେ ଯେ ଆମେ ସ୍ୱତଃସ୍ଫୁରିତ ବୁଝିବା, କିନ୍ତୁ ତା ଅର୍ଥ ନୁହେଁ ଯେ ସେ ଭାଷାକୁ ଜାଣିନାହାନ୍ତି। ତା ଅର୍ଥ ସେ ଭାଷାକୁ ଜାଣିଛନ୍ତି, ଯେହେତୁ ସେ କଥା କହିବାରେ ତାଙ୍କର କୌଣସି ନା କୌଣସି ଜାଗାରେ ତ୍ରୁଟି ରହିଯାଇଛି, ସେ ତାକୁ ଠାର ମାଧ୍ୟମରେ କହୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି। ଯେମିତି ଆମେ ରାସ୍ତାରେ ଯାଉଛେ, ଟ୍ରାଫିକ ପାଖରେ ଆମେ ଅଟକି ଯାଉ, କାହାରି କେହି ନଥାନ୍ତି କିନ୍ତୁ ଆମେ ଅଟକି ଯାଇଥାଉ, କାହିଁକି ନା ସେତେବେଳେ ଟ୍ରାଫିକ ପାଖରେ ରେଡ୍ ଲାଇଟଟା ଜଳୁଥାଏ, ନାଲି ଲାଇଟଟେ ଜଳୁଥାଏ, ଆମେ ସେଇଠି ଅଟକି ଯାଉ। ପୁଣି କିଛି ସମୟ ରହିଥାଉ, କେହି ନଥାନ୍ତି, ପୁଣି ଆମେ ଆମ ଗନ୍ତବ୍ୟ ପଥରେ ଚାଲୁ। କ'ଣ ପାଇଁ ନା ଆମେ ଗ୍ରୀନ ଲାଇଟଟା ସବୁଜ ଲାଇଟ ଜଳିଯାଏ। ଇଏ ହେଉଛି ସଙ୍କେତ। ଯେମିତି ସଙ୍କେତ ଗ୍ରୀନ ଲାଇଟ ରେଡ୍ ଲାଇଟ ଦେଖି ଆମେ ଆମର ଗନ୍ତବ୍ୟ ପଥରେ ଯାଉଛୁ, କେତେବେଳେ ଅଟକି ଯାଉଛୁ, ସେମିତି କେତେଟା ସଙ୍କେତରେ ବି ଆମେ ଆମର ରାସ୍ତାର ଲାଇଟ ଅନୁସାରେ ଯେମିତି ଚାଲୁଛୁ, ସଙ୍କେତ ଅନୁସାରେ ସେମିତି ଭାଷାର ବି ପରିଚୟ ରହିଛି। ସେହି ସଙ୍କେତକୁ ନେଇ ଆମେ ଭାଷା କ'ଣ କରୁଛୁ, ଲେଖୁଛୁ। ସେଇ ଆମ ମୁଖମଣ୍ଡଳର ଭାବଟା ବି ଆମ ଭାଷାର ପରିଚୟ ଦିଏ। ତମେ ସବୁ ଆନୁଆଲ ଫଙ୍କସନରେ ଡ୍ରାମା କର, ଡ୍ୟାନ୍ସ କର, ଯଦି ତମ ମୁଖରେ ଭଙ୍ଗୀଟା ଠିକ ନଥିବ, ତମର ସେଇ ଆନୁଆଲ ଫଙ୍କସନରେ ଯେଉଁ ଡ୍ୟାନ୍ସ କରୁଥିବ, ଯେଉଁ ଡ୍ରାମା କରୁଥିବ, ଯେଉଁ ଆକ୍ଟିଂ କରୁଥିବ, ତାର ପୂର୍ଣ୍ଣତା ନଥିବ, ଅର୍ଥାତ୍ ତାହା ସମସ୍ତଙ୍କ ହୃଦୟକୁ ଛୁଇଁ ପାରିବନି। ଏଇଥିପାଇଁ ଯେ ତମର କଥା ଭାଷା ଯାହା କହୁଛ, ମୁହଁର ଭଙ୍ଗୀ ଯଦି ସେଇଆ ନାହିଁ, ଅଙ୍ଗ ଗୁଡ଼ାକର ଭଙ୍ଗୀ ଯଦି ସେଇଆ ନାହିଁ, ତାହେଲେ କାହାକୁ ସେଇଟା ଭଲ ଲାଗିବନି। ସେଇଭଳି ଆମେ ହସ କଥାଟେ କହୁଥିବା, ମୁହଁରେ ହସ ନଥିବ, ତାହେଲେ ଆମ କଥା କିଏ ଶୁଣିବ? ଆମେ ଦୁଃଖ କଥାଟେ କହୁଥିବା କିନ୍ତୁ ହସୁଥିବା, ଆମ କଥାରେ ଦୁଃଖ କେହି ପ୍ରକାଶ କରିବେ କି? କରିବେନି। କାହିଁକି ନା ଆମର କଥାଟା କାହାକୁ ଛୁଇଁବନି। ଇଏ ହେଉଛି ଭାଷା ସହିତ ଅଙ୍ଗଭଙ୍ଗୀର ସାଦୃଶ୍ୟ। ତେଣୁ ସବୁ ଗୁଡ଼ାକୁ ଆମେ ନେଇକିରି ଯେତେବେଳେ ଗୋଟିଏ ଜାଗାରେ ସମୂହ ଭାବରେ ପ୍ରତିପାଦନ କରେଇବା, ସେତିକି ବେଳେ ଆମର ଭାଷାଟା ସମସ୍ତେ ବୁଝିପାରିବେ, ବୁଝିବେ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ସେଇଟା ସମାନ ଭାବରେ ହେଇପାରିବ। ତା ସହିତ ଆମେ ଗୋଟିଏ ଭାଷା କଥା, ଆମେ ଯେମିତି ଓଡ଼ିଆରେ ବହି କହିଲେ ଆମେ ବୁଝୁଛୁ, କିନ୍ତୁ ଆମେ ଦିଲ୍ଲୀ ଯିବା, ସେଠି ବହି କହିଲେ କେହି ବୁଝିବେ କି? ବୁଝିବେନି। ଆମକୁ କ'ଣ କହିବାକୁ ପଡ଼ିବ? ଆମେ ଅର୍ ଇଂଲିଶରେ କହିବା, ନହେଲେ ହିନ୍ଦୀରେ କହିବା, କିତାବ କହିବା, ନହେଲେ ବୁକ୍ କହିବା। କିନ୍ତୁ ଯେଉଁ ଭାଷାର ଲୋକ ସେଠି ରହିଥିବେ, କିନ୍ତୁ ସିଏ ସେଇ ଭାଷାରେ ତାକୁ ବୁଝିକିରି ସେ କହିବେ, ତାଙ୍କ ମୂଳ ଭାଷାକୁ ସେମାନେ ଯିବେ, ତାଙ୍କ ମାତୃଭାଷାରେ ଯାଇକିରି ସେ କହିବେ। ଆମେ କଲମ କହିଲେ ସେମିତି ଇଂରେଜରେ ଆମେ ତାକୁ ପେନ୍ ବିଲ୍ ବୁଝୁ, ପାଣି କହିଲେ ଆମେ ୱାଟର୍ ବୁଝୁଛୁ, ନାଇଁ ଏମିତି ଭାଷାର ପରିଚୟ ବହୁତ ରହିଛି।
ତା ସହିତ ଭାଷା ତ ଓଡ଼ିଶାରେ ଆମେ ଓଡ଼ିଆ କହିଲେ ବି ତା ଦେହରେ ଅନେକ ଅଞ୍ଚଳରେ ଓଡ଼ିଶାର ବହୁ ଅଞ୍ଚଳର ଭାଷା ବି ଭିନ୍ନତା ରହିଛି। ପାଖାପାଖି ଜିଲ୍ଲାରେ ବି ଭାଷା ଅଲଗା ଅଲଗା ରହୁଛି। ଯଦି ଆମେ ଦେଖିବା ଆମେ ଉତ୍ତର ବାଲେଶ୍ୱରରେ ଗୋଟେ କଥାକୁ ଯେମିତି ବୁଝୁଥିବା ବାଲେଶ୍ୱରରେ ସେଇଟାକୁ ଅଲଗା ବୁଝୁଥିବେ। ଏଇଭଳି ଭାଷାର ଭିନ୍ନତା ରହିଛି। ଆମେ ପୁରୀ ଗଲେ ପୁରୀରେ ରହୁଥିବା ଲୋକ ଯେଉଁ କଥା କହୁଥିବା ବାଲେଶ୍ୱରର ଲୋକଙ୍କ କଥାରେ ଡିଫରେନ୍ସ ରହୁଥିବ, ସେମାନଙ୍କର କଥା କହିବା ଟିକେ ଅଲଗା ଛାଡ଼ୁଥିବ। କଟକରେ ଯେଉଁମାନେ ରହୁଥିବେ ସେମାନଙ୍କ କଥା ଅଲଗା ଛାଡ଼ୁଥିବ। ଆମେ ଯଦି ସମ୍ବଲପୁର ଯିବା ତାଙ୍କ କଥା ଆହୁରି ଟିକେ ଅଲଗା ରହିବ। ଏପଟେ ଆମେ ବଲାଙ୍ଗୀର ଫଲାଙ୍ଗୀର ଯିବା, ଢେଙ୍କାନାଳ ଯିବା, ସେମାନଙ୍କ କଥା ଅଲଗା, ମାନେ ଟିକେ ସାମଞ୍ଜସ୍ୟ ରହିଥିଲେ ବି ପୁରା ସାମଞ୍ଜସ୍ୟ ଥିଲେ ବି ଟିକେ ଟିକେ ଫରକ ରହିଛି। କାହିଁକି ନା ଏଇଟା ଆଞ୍ଚଳିକ ଭାଷାରେ ସେ ପରିଚିତ ହେଇଯାଉଛି। ଆମର ଭାଷା ଓଡ଼ିଆ ହେଲେ ବି ଆମର ଆଞ୍ଚଳିକ ଭାଷା ଭିତରେ ବି ଡିଫରେନ୍ସ ଆସୁଛି। ଭାଷା ଆଉ ଗୋଟେ ରହୁଛି, ଆମେ କହିବା ବୁଝିବା ଭିତରେ ପୁଣି କେତେକ ନିୟମ ବି କାମ କରିଥାଏ। ଯଥା ମୁଁ ତମକୁ ଗୋଟେ ଲେଖୁଛି, ଦୁଇଟା ଅକ୍ଷର ଲେଖିବି, ତମେ ତାକୁ ଦେଖ। ଚ କ, ଏଟାକୁ ତମେ କ'ଣ ବୁଝୁଛ? ଚକ। ଚକ କହିଲେ କ'ଣ? ଚକ କହିଲେ ତମେ ଗୋଟେ ଗୋଲିଆ ଜିନିଷକୁ ବୁଝୁଛ, ଯୋଉଟା ଶଗଡ଼ ଗାଡ଼ିରେ ରହିଛି, ତମ ମୋଟରସାଇକେଲରେ ରହିଛି, ସାଇକେଲରେ ରହିଛି, ମୋଟର ଗାଡ଼ିରେ ରହିଛି, ଟ୍ରକରେ ରହିଛି, ଟ୍ରେନରେ ରହିଛି, ଗଡ଼ୁଛି। ତମେ ଖେଳୁଥିବା ଚକଟେ ଗଡ଼େଇକିରି ଖେଳିଥିବ, ସେଇଟାକୁ ବି ବୁଝୁଛ, କିନ୍ତୁ ଚକ କହିଲେ ତମେ ସେଇଟା ଗୋଲର ଗୋଟେ ଜିନିଷକୁ ବୁଝୁଛ। କିନ୍ତୁ ସେଇ ଚକ ମୁଁ ଲେଖିବି, ତମେ ଆଉ ଗୋଟାଏ ଅର୍ଥ ତାକୁ ବୁଝିବ। ଦେଖ କ'ଣ ଲେଖିଲି, ସେଇଆ ଲେଖିଛି। ଚ କର ତଳେ ହଳନ୍ତ ଦେଇଦେଲି, ସେ କ'ଣ ହେଲା? ଚକ। ଦେଖିଲ ଡିଫରେନ୍ସ ଏଇଠି ହେଲା, ଦୁଇଟା ଅକ୍ଷର ଲେଖିଛି ଚ ଆଉ କ, କିନ୍ତୁ ଗୋଟିଏ ଚ କ ଚକ ହଉଛି ଆଉ ଗୋଟେ ଚକ। ଆମେ କଥା କହିବାର ବି ଡିଫରେନ୍ସ ଆସୁଛି। ସେଇଥିପାଇଁ କୁହାହଉଛି ଆମେ କହିବା ବୁଝିବା ଭିତରେ କେତେକ ନିୟମ ବି କାମ କରିଥାଏ। ଆମେ କହିବା ଆଉ ବୁଝିବା ଦୁଇଟି ଜିନିଷ ଉପରେ ଆମେ ସବୁବେଳେ ନିର୍ଭର କରିବା, ତାହେଲେ ଏଇଟାକୁ ଯଦି ଏଇ ନିୟମକୁ ମାନିକିରି ଆମେ ଭାଷାଟାକୁ ଲେଖିବା ବୁଝିବାକୁ ଚେଷ୍ଟା କରିବା ଆମକୁ ସହଜ ହେବ। ତାପରେ ଆମର ଆହୁରି କେତେ ଯେ କଥା ରହିଛି, ଆମେ ଦେଖ ଆମେ ଏଠି କ'ଣ ଲେଖିଲେ, ନଈ। ନଈ ଆମେ କହିଲେ କାହାକୁ ବୁଝୁ? ନଦୀ କି ବୁଝୁ? ନଈ ଯିଏ ନଦୀ ସିଏ, କିନ୍ତୁ ଆମର ଦେଖ ଶବ୍ଦର କ'ଣ ହଉଛି, ଭିନ୍ନତା ଏଠି ଆଉଛି, କିନ୍ତୁ ସେ ହଉଛି ଗୋଟିଏ ଜିନିଷ। ତେଣୁ ଆମେ ଯେତେବେଳେ କହିଥାଉ ଶବ୍ଦର ଅଲଗା ଆସିଲେ ବି କିନ୍ତୁ ତାର ଅର୍ଥ ଗୋଟେ ଆସେ, ଆଉ ତାକୁ ହିଁ ଆମେ ବୁଝିଥାଉ। ଆଉ କ'ଣ ହେଇଥାଏ ଦେଖ, ଏଇଠି ମୁଁ ଆଉ ଗୋଟେ ଲେଖୁଛି, ହାତ। ହ ଆକାରେ ତ ଦେଲି, କ'ଣ ହେଲା? ହାତ। ହାତ କହିଲେ ଆମର ଦୁଇଟା ହାତ ଅଛି,
ଆମ ହାତରେ 5ଟା ଆଙ୍ଗୁଳି ଅଛି, ଆମେ ହାତରେ ଲେଖୁଛୁ, ହାତରେ ଖାଉଛୁ, ଏକଥା ଆମେ ବୁଝିବା, ହାତରେ କାମ କରୁଛୁ, ଯାହା ଯାହା ଆମେ କହିପାରିବା, ଲେଖିପାରିବା, ଏ କରିବା। ସେଇଠି ଦେଖ, ହାତରେ ମୁଁ ଯଦି ଦୀର୍ଘ ଇକାରଟା ଦେଇଦେଲି, କ'ଣ ହେଲା? ତରେ ଦୀର୍ଘ ଇକାର ଦେଲା ପରେ କ'ଣ ଆସିଗଲା? ହାତୀ। ହାତୀ କହିଲେ ଆମେ ଆମର ଏଇ ହାତଟାକୁ ବୁଝିବା କି? ବୁଝିବାନି। କାହିଁକି? ସେଇ ଦୁଇଟାକ ଅକ୍ଷର ଅଛି, ତା ଦେହରେ ଗୋଟେ କାର ଆମେ ଯୋଡ଼ି ଦେଲା ପରେ, ସେ କାର ବିଷୟରେ ଆମେ ପରେ ପଢ଼ିବା। କିନ୍ତୁ ଏବେ ଜାଣିଥାଉ ଖାଲି, ଏଇ କାରଟା ଯେତେବେଳେ ଆମେ ଯୋଡ଼ି ଦେଲେ, ସିଏ ଗୋଟେ ପ୍ରାଣୀକି ବୁଝେଇ ଦଉଛି, ଯିଏକି ଜୀବମାନଙ୍କ ଭିତରେ ସବୁଠାରୁ ବଳଶାଳୀ ପ୍ରାଣୀକି ଆମେ ତାକୁ ବୁଝୁଛେ। ତେଣୁ ସବୁବେଳେ ଆମର ଶବ୍ଦ କହିବା ଆଉ ବୁଝିବା ହଉଛି ରହୁଛି। ତା ସହିତ ଆମେ ଆଉ କ'ଣ କରିଥାଉ ନା, ଆମେ ଅନେକ ଗୁଡ଼ିଏ ଶବ୍ଦ ଜାଣିଛେ, ସେଇ ଶବ୍ଦକୁ ଯଦି ଆମେ ଠିକ ଭାବରେ ନ କହି ଆମେ ଶବ୍ଦ ଜାଣିଛେ ବୋଲି ଯେଉଁଠି ଯାହାକୁ କହିଦେବା, ତାହେଲେ ସେ କଥା ବି ଆମର କେହି ବୁଝିପାରିବେ ନାହିଁ। ମନେକର ତମେ କଥା ହଉଛ, କହିବ ମୁଁ ଆଜି ଭାତ ଖାଇଛି, କ'ଣ ହେଲା ନା ମୁଁ ଆଜି ଭାତ ଖାଇଛି। ତା ଦେହରେ ଦେଖ ମୁଁ ଏଇ ଲେଖୁଛି, ମୁଁ ଆଜି ଭାତ ଖାଇଛି। କେତେଟା ଶବ୍ଦ ରହିଲା? ଗୋଟେ, ଦୁଇଟା, ତିନିଟା, ଚାରିଟା ରହିଛି। ଏଇ ଚାରିଟା ଶବ୍ଦକୁ ତମେ କହିବ, କହିଦେଲେ ମୁଁ ବୁଝିଗଲି ତମେ ଆଜି ଭାତ ଖାଇଛ। ଯାହାକୁ କହିବ ସିଏ ବୁଝିଯିବେ ତମେ ଆଜି ଭାତ ଖାଇଛ। କିନ୍ତୁ ତମେ ଆଜି ଏଇଟାକୁ ଏଭଳି ନ କହି, ମୁଁ ଆଜି ଖାଇଛି ଭାତ, କହିଲ, କହିଛ ନା ନାଇଁ? କହିଲ, ଏଇଟା ବି ବୁଝିପାରିଲ। ତାପରେ ଆଉ ଗୋଟେ ମୁଁ କହୁଛି, ମୁଁ ଆଜ ଖାଇଛି ଭାତ, ବୁଝିପାରିଲ କି? ବୁଝିପାରିଲ କି? ବୁଝିପାରିଲ ନାହିଁ। କାହିଁକି ନା, ଏଇଠି ଆଜି ପରିବର୍ତ୍ତେ ଏଠି କ'ଣ ଅଛି? ଆଜ ଅଛି। ଆଜ କହିଲେ କ'ଣ ବୁଝୁଛ? କିଛି ନାହିଁ। କିନ୍ତୁ ଆମେ ଶବ୍ଦ କହିଛେ, ସେଇ ଜ ଅଛି, ଆ ଅଛି, କିନ୍ତୁ ତା ଦେହରେ ନାହିଁ। ଏଇଗୁଡ଼ାକ ସବୁ ଆମର କ'ଣ ହୁଏ, ଭାଷା କହିଲା ବେଳେ ଏଗୁଡ଼ାକ ସବୁଗୁଡ଼ାକୁ ଆମର ନଚର କରିକିରି କଥା କହିବା ଭିତରେ ଆମେ ତାକୁ କହିବା। ଯେତେବେଳେ ଭାଷା କହୁଥିବା, ଆମେ କାହାକୁ କେଉଁଠି ସଜେଇକିରି କହିଲେ ଠିକ ହେବ, ଆମେ ସେଇଟା ହେଉଛି ଆମର ବ୍ୟାକରଣ। ଯେତେବେଳେ ଆମେ ଶବ୍ଦମାନଙ୍କର ଗଠନ
नियम को ठीक भावरे व्यवहार करिबा सेतिकी बेले आमे भाषार परिचय देई परिबा। जदि शब्द मानकर गठन नियम ठीक भावरे आमे व्यवहार करू नाहूं लेखिबारे हौ बा कहिबारे हौ सेगुडाक भाषा रे परिचय पाइबो नाही। आउ कौन हुए आम एगुड़ाक कहिले यही कहिबा कथा गुड़ाक आम कौन करू तो साइती रखिबू केमिति साइती रखिबू आम मुंडे रखिबा कि सबुबले रहिबनी ताले कौन हम तुमको क्लास रे आज पढ़ा होची तमें शुणुच शुणिकी कौन करुच मन रखुच मन रखी सारल तापर तापर दिन क्लास आसिल पुणी तुमको तुम अपा भाई पचारे तुम्हें तार आंसर देल तापर भी तुम्हें आउ गोटे कौन करुच ताकु लेखि रखुच नहीं कि लेखि रखुच से लेखि रखिबाटा होची साइती रखिबा भाषाटा को तुम्हें साइती रखुच जहाकु आमे वर्तमान आम पूर्व पुरुष माने कौन करिथिले सेगुड़ाक आम आज जानुचे कौथिपाई से साइती रखिथिले लेखि रखिथिले बोली आम आज जानुचे आज महान महान ग्रंथ आम पढ़ुचे कौ मान लिखिंट पूर्व पुरुष आम किए लिखिचे कि बर्तमान पर जो मैंने अच्छा से मानु आम शुणुचे से मैंने कौटू कौन ना जो लेखा रही आम ताक देखिकी जाणी बुझिकी कौ तेणु से साइती लेखिबाटा भाषाटा को पुणी आम लेखिबा केमिति लेखिबा कोटारे कोटारे लेखिबा ना आमे जोटारे लेखिबा ताकु आमे कौन कहिबा ता रूपटा होची ता रूपटर ना होची लिपि। एई लिपि अनेक भाषा रे आम ओडिया भाषार लिपि सहित बंगला भाषार लिपि समान नुह कि आम पड़ोसी राज्य आंध्र प्रदेश लिपि सहित समान नुह कि आसाम जीवा लिपि सहित समान नुह तमिलनाडु जीवा लिपि सहित आम लिपि समान हेनी तेणु समस्त लिपि फरक रही आम ओडिया भाषार लिपि आम जेतबले लेखु तार प्रत्येक लिपिर ऊपर अंश कि भली जानिछ ना समस्ते तो ओडिया लिपि गुड़ाक जानिछ कहिल देखी से लिपि गुड़ाक रो ऊपर भागटा कि भली गोलाकार आउ कौनसी भाषार लिपि रो उपरी भाग गोलाकार नुहे थाई पारे तांकर केतेटा लिपि किंतु ओडिया भाषा रे जेते लिपि रहिची सबु लिपि गुड़ाक गोलाकार आउ कौन रहिची एई लिपि द्वारा आमे आमर भाव को आम लेखिकी रखी पारुछु जहाकु देई भी पारुछु जे आम ठारु दूरे रे रहुछि आजि सिना इंटरनेट जुग हला मोबाइल समस्तंक पाखरे रहिला समस्ते आम डायरेक्ट टू डायरेक्ट कथा होचे तमे ना ऑनलाइन रे पढ़ुच किंतु जदि दूर रे तुम सांगसाथी तुम हॉस्टल रे रही पढ़ुच
ବାପା ମାଆଙ୍କ ପାଖକୁ କିଛି ତମେ କହିବାକୁ ଚାହୁଁଛ ତାହେଲେ କେମିତି କହିଥାନ୍ତ? ନା ଲେଖିକିରି କହିଥାନ୍ତ? ସେଇଟା ବି ଲିପି ଆମକୁ ସାହାଯ୍ୟ କରେ, ଆମର ଭାବଟାକୁ ଆମର ଭାଷାଟାକୁ ଅନ୍ୟ ପାଖରେ ପହଞ୍ଚେଇବାକୁ ଲିପି ସାହାଯ୍ୟ କରେ। ସେଇଥିପାଇଁ ଆମେ ଲିପି ଶିଖିଛେ, ତାକୁ ପ୍ରୟୋଗ କରୁଛେ। ଆଉ ଗୋଟେ କ'ଣ କୁହାହଉଛି ନା ଲିପି ହଉଛି ଧ୍ୱନିର ଦୃଶ୍ୟମାନ ଶକ୍ତି। ଆମେ କଥା କହୁଛେ ସେଇଟା ଗୋଟେ ଧ୍ୱନି ହଉଛି, ସୃଷ୍ଟି ହଉଛି। ସେଇ ଧ୍ୱନିଟାକୁ ଆମେ ଲିପି ମାଧ୍ୟମରେ କ'ଣ କରୁଛେ, ତାକୁ ସମସ୍ତଙ୍କୁ ଦେଖେଇ ପାରୁଛେ। ଯେମିତି ମୁଁ ଏଣିଆ ତମକୁ କଥା କହିଲା ଭିତରେ ଚକ ଲେଖିଲି, ହାତୀ ଲେଖିଲି, ହାତ ଲେଖିଲି, ଚକ୍ ଲେଖିଲି, ବହି ଲେଖିବି କି ଯାହା ଲେଖୁଛି ସେଇଟା ହଉଛି ଦୃଶ୍ୟମାନ, କିନ୍ତୁ ମୁଁ ଯାହା କହୁଛି ସେଇଟା କ'ଣ ଧ୍ୱନି। ଜାଣିଲ ଶବ୍ଦ ଆଉ ଏ ଧ୍ୱନି ଆଉ ଲିପି ମଧ୍ୟରେ ଫରକ? ଏ ଦୁଇଟି ଯାକ ଭାଷାର ଗୋଟେ ଗୋଟେ ଅଙ୍ଗ। ଯେମିତି ଆମ ଶରୀରରେ ହାତ ରହିଛି, ଗୋଡ଼ ରହିଛି, ହାତର କାମ ଗୋଡ଼ କରୁନି କି ଗୋଡ଼ର କାମ ହାତ କରୁନି, ଆଖି ଯା ଆଖି କାମ ଆଖି କରୁଛି, ପାଟି କାମ ପାଟି କରୁଛି, ସେମିତି ଏ ଦୁଇଟି ଯାକ ଯଦି ଆମ ଶରୀରରେ ଗୋଟିଏ ଦିନ ରହିବ ଆମର କ'ଣ ହବ? ଆମେ ପୂର୍ଣ୍ଣାଙ୍ଗ ଶରୀରରେ ନୁହଁ, ଆମେ ଖଣ୍ଡିତ ଶରୀର, ଆମର ଯାହା ହେଲେ ଆମର ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି ଆମେ କହିବା। ସେଇଭଳି ଭାଷାଟାକୁ ଯଦି ଆମେ ଲେଖି ନ ପାରୁଛେ, ଲିପିରେ ପ୍ରକାଶ କରି ନ ପାରୁଛେ, ଆମେ ଭାଷାରେ ପାରଙ୍ଗମ ନୁହେଁ। ତା ସହିତ ଆଉ କ'ଣ, ଆମେ ଯଦି ଧ୍ୱନି ମାଧ୍ୟମରେ ପ୍ରକାଶ କରି ନ ପାରୁଛେ ତା ମଧ୍ୟ ଆମେ ଭାଷାରେ ପାରଙ୍ଗମ ନୁହେଁ। ଗୋଟେ ଜଡ଼ା ଲୋକ ଯିଏ କଥା କହିପାରୁନି, ସିଏ ତା ଭାବଟାକୁ ସେ କ'ଣ କରୁଛି, ଲିପିରେ ପ୍ରକାଶ କରିଦେଉଛି, କିନ୍ତୁ ସେ ଭାଷାର ତାକୁ ପୂର୍ଣ୍ଣ ଭାବରେ ସେ ସମସ୍ତଙ୍କ ଆଗରେ ରଖିପାରୁନି। ଏଇ ଧ୍ୱନି କ'ଣ ହଉଛି, ସମସ୍ତଙ୍କ ଆଗରେ ଗୋଟେ ଗୋଟେ ଶବ୍ଦ ଆଉ ବାକ୍ୟରେ ପରିଚିତ ହଉଛି। ତାହାକୁ ଲିପି ତାର ପ୍ରତୀକ ରୂପରେ ପରିଚୟ ପାଉଛି। ମଣିଷ ସବୁଠାରୁ ଶ୍ରେଷ୍ଠ ଜୀବ, କାହିଁକି ନା ତାର ଭାଷା ସେ ଜାଣିଛି, ଆଉ କ'ଣ ହଉଛି ନା ଭାଷାଟିକୁ ସେ କ'ଣ କରୁଛି, ତାର ବିକାଶ ପଥରେ ସେ ବିନିଯୋଗ କରୁଛି। ମଣିଷ ଆଜି ଯଦି ଆମେ 500 ବର୍ଷ ତଳକୁ ଯିବା, ମଣିଷର କେତେ ବିକାଶ ହେଇଥିଲା, ସେଇ ଅନୁସାରେ ବର୍ତ୍ତମାନ ମଣିଷକୁ ଯଦି ଆମେ ଦେଖିବା, ଆମେ ବିକାଶର କେତେ ସ୍ତରରେ ଯାଇ ପହଞ୍ଚିଛେ, କୋଉଠି ଦେଖିବା ବିକାଶ? ଯଦି ଆମେ ବିଜ୍ଞାନ କ୍ଷେତ୍ରରେ ଦେଖିବା, ମଣିଷ ଏବେ ବିଜ୍ଞାନରେ ବିକାଶ ଲାଭ କରିଛି, କୃଷିରେ ବିକାଶ ଲାଭ କରିଛି, ବାଣିଜ୍ୟରେ ବିକାଶ ଲାଭ କରିଛି, ଆଉ ପାଠ ପଢ଼ିବା ଯାହା ଯାହା ଆମେ ସବୁ ଯାହା ବି ଦେଖୁଛେ ଆଖି ଆଗରେ, ସବୁର ବିକାଶ 500 ବର୍ଷ ତଳ ଠାରୁ ଏବେ ଦେଖିବା ତାର ବିକାଶ ବହୁତ ହେଇଛି ଆଗେଇଛି। କେଉଁଥିପାଇଁ ନା ସବୁ ମୂଳରେ ହଉଛି ଭାଷା। ଆଉ କ'ଣ ହେଇଛି, ଭାଷା ଅଛି ବୋଲି ଶିକ୍ଷା ଅଛି। ଆଉ ଗୋଟେ ମନେ ରଖ, ଆମର ଭାଷା ଅଛି ବୋଲି ଆମର ଶିକ୍ଷା ଅଛି। ଭାଷା ଯଦି ନଥାନ୍ତା ଆମର ଶିକ୍ଷା ବୋଲି କିଛି ଜିନିଷ ରହିନଥାନ୍ତା। ଆମେ ଯାହାକୁ ପଢ଼ୁଛେ, ସଂସ୍କୃତ, ଇତିହାସ, ଭୂଗୋଳ, ବିଜ୍ଞାନ, ଦର୍ଶନ, ଯାହା ଯାହା ଆମେ ପଢ଼ୁଛେ, ତାହାକୁ ଆମେ କାହା ମାଧ୍ୟମରେ ପ୍ରକାଶ କରୁଛେ? ଭାଷାରେ। ଯଦି ଆମେ ଭୂଗୋଳ ପଢ଼ୁଛେ, କେଉଁଟା ଆମର
ସବୁ ଅବସ୍ଥିତି କି ନେଇକିରି ପଢ଼ୁଛେ, ଜାଣୁଛେ, ସେଇଟାକୁ ବୁଝୁଛେ। ଯଦି ଆମର ଭାଷା ନଥାନ୍ତା, ଆମେ ଖାଲି ଦେଖୁଥାନ୍ତେ, ଠାର ଠୁରା କରୁଥାନ୍ତେ, ତାହେଲେ ଭୂଗୋଳର ପରିଚୟ କ'ଣ ହେଇଥାନ୍ତା? କିଛି ନଥାନ୍ତା। ଯଦି ଆମେ ଭାଷା ନ ଜାଣିଥାନ୍ତେ, ଇତିହାସ ବୋଲି କ'ଣ ଥାନ୍ତା କି? ଭାଷା ଥିଲା ବୋଲି ଆମେ ଲିପିରେ ଲେଖିଛେ, ଇତିହାସ ହେଇଛି, ତେଣୁ ଆମେ ଇତିହାସ ବୋଲି ଜାଣିଛେ। ତେଣୁ ଭାଷା ପାଇଁ ହିଁ ଶିକ୍ଷା। ଏଇ ମଣିଷ, ମୁଁ ପ୍ରଥମରୁ କହିଥିଲି, ମଣିଷ ଭାଷା ପ୍ରଥମେ ଶିଖିନଥିଲା, କିନ୍ତୁ ତାପରେ କାଳକ୍ରମେ ଭାଷା ସିଏ କହିଲା। ଏଇ ଭାଷାର ଜନ୍ମ କାହିଁ କେଉଁ କାଳରୁ ହେଇଛି ସେ ସମ୍ପର୍କରେ ତ କହିହେବନି, ତେଣୁ ଭାଷା ଆମେ ଏତିକି ଜାଣିବା, ଭାଷାର ଆମେ ଏବେ ଯେଉଁ ଓଡ଼ିଆ ଭାଷା ପଢ଼ୁଛେ, ତାର ମୂଳ ଭାଷା ହେଉଛି ସଂସ୍କୃତ। ଇଏ କେଉଁଥିରୁ ଆସିଛି ନା, ଭାଷା ହେଉଛି ଆର୍ଯ୍ୟ ଭାଷାରୁ ଏଇ ଓଡ଼ିଆ ଭାଷା ଆସିଛି, ତେଣୁ ତାପରେ ଭାଷା ଗୁଡ଼ାକ ପ୍ରଭଂଶ ହେଇଛି, ବହୁତ କଥା ତା ଦେହରେ ହେଇଛି, କିନ୍ତୁ ବିଭିନ୍ନ ଭାଷାର ସମିଶ୍ରଣରେ ବି ଅନେକ ଜାଗାରେ ଗୋଟେ ଗୋଟେ ଭାଷା ହେଇଥାଏ, ତାହା ପରିମାର୍ଜିତ ହେଇ ଏବେ ଆମେ ଯେଉଁ ଭାଷାରେ କଥା ହେଉଛେ ସିଏ ହେଉଛି ଓଡ଼ିଆ। ଅନେକ ଜାଗାରେ ମୁଁ ଯେମିତି ତୁମକୁ କହୁଥିଲି, କେତେକ ଜାଗାରେ ଆମେ ଏଠି ବାଲେଶ୍ୱରରେ ଆମେ କହିଲା ବେଳେ ଯେଉଁ ଭାଷାଟାକୁ କମନ୍ ଭାବରେ କହୁଛେ କିସ, କିନ୍ତୁ ଏଇଠୁ ଆମେ ଯିବା ଯାଜପୁର ଯିବା, ସେଠି କହିବେ କି, ତା ଆଗକୁ ଆମେ ଯଦି ଯିବା କଟକ, ସେଇଟାକୁ କହିବେ କ'ଣ। ଏମିତି ଗୋଟିଏ ସେଇ ଗୋଟିଏ କଥା ସେଇ ବୁଝୁଛନ୍ତି ଓଡ଼ିଆରେ, ଏମିତି ତାର ଭାଷାର ସବୁ ଗୋଟିଏ ଅର୍ଥ, କିନ୍ତୁ ସେଇଟା ଅଲଗା ଅଲଗା ରହୁଛି। ତେଣୁ ଏଇଗୁଡ଼ାକର ଭାଷାର କିଛି ସେଥିପାଇଁ ଆମେ ଚିନ୍ତା କରିବାନି, ଯେଉଁଠିକାର ଭାଷା, ତେଣୁ ଆମେ ଓଡ଼ିଆରେ ହିଁ ତାର ଲେଖିବା, କିନ୍ତୁ ଲେଖିଲା ବେଳେ ତାର ପ୍ରକୃତ ଭାଷା ହିଁ ଆମେ ଲେଖିବା। ଏଗୁଡ଼ାକ ସବୁ ଆଞ୍ଚଳିକ ଭାଷା। ଆଉ କ'ଣ ରହିଛି? ଏଇସବୁ ଯେଉଁ ଭାଷାବିତ୍ ମାନେ କହୁଛନ୍ତି, 2000 ବର୍ଷ ପୂର୍ବରୁ ଓଡ଼ିଆ ଭାଷାର ଜନ୍ମ ହେଇଛି। ତମେ ଜାଣିଥିବ, ମୁଁ ତମକୁ ବୋଧେ କହିଛି ଓଡ଼ିଆ କ୍ଲାସରେ, ସାରଳା ଦାସ ଯେତେବେଳେ ଓଡ଼ିଆ ଲେଖିଲେ 15ଶ ଶତାବ୍ଦୀରେ, ସେତେବେଳୁ ଓଡ଼ିଆ ଭାଷା ସମସ୍ତଙ୍କ ଆଗରେ ପରିଚୟରୁ ନେଇଥିଲା। ସେଇଥିପାଇଁ କୁହାଯାଏ ଭାଷାର ସମ୍ରାଟ ହେଉଛନ୍ତି ସାରଳା ଦାସ, ଓଡ଼ିଆ ଭାଷାର ସମ୍ରାଟ ହେଉଛନ୍ତି ସାରଳା ଦାସ। କାରଣ ସାରଳା ଦାସ ଓଡ଼ିଆକୁ ପ୍ରଥମେ ଲେଖି ଦେଇକିରି ଗଲେ, ଲିପି ଆକାରରେ ଆମ ଆଗରେ ଥୋଇ ଦେଇଗଲେ, ଲିପିର ପରିଚୟ ଦେଇକିରି ସେ ଥୋଇ ଦେଇଗଲେ, ଯାହାକୁ ଆମେ ପରେ ତାକୁ ପଢ଼ିଲୁ। ଯେମିତି ଆମ ଓଡ଼ିଶା ଗଠନ କ୍ଷେତ୍ରରେ
ସେହିଭଳି କପିଳେନ୍ଦ୍ର ଦେବ ଓଡ଼ିଶାର ସମ୍ରାଟ। କାହିଁକି ନା ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ପ୍ରଦେଶ ଭାବରେ ପରିଚୟ କପିଳେନ୍ଦ୍ର ଦେବଙ୍କ ସମୟରୁ ହିଁ ଆସିଥିଲା। ସେ କାଳକ୍ରମେ ବିକାଶ ହେଇକିରି ତା ପ୍ରଦେଶ ହେଲା। ସେ ବହୁତ କଥା ସେଠିକି ଯିବାନି, ଆମେ ସେଠିକି ଗଲେ ଆମେ ଆମ ବ୍ୟାକରଣ ଟପିକରୁ ବାହାରିଯିବା। ପୃଥିବୀରେ ଆମେ ଯେତେ ଭାଷା ଦେଖୁଛେ ସବୁ ଭାଷାର ସ୍ୱତନ୍ତ୍ରତା ରହିଛି, କାରଣ ସ୍ୱତନ୍ତ୍ର ନ ରହିଲେ ତାଙ୍କର ଚିହ୍ନଟ ହୋଇପାରିବନି। ଆମେ ଯଦି ଓଡ଼ିଆ ଭାଷାଟାକୁ ଆମେ ହିନ୍ଦୀ ଭାଷା ଭଳି କହିବା ତାହେଲେ ଆମକୁ ଓଡ଼ିଆ ବୋଲି କେହି କହିବେନି, କାରଣ ଆମେ ଓଡ଼ିଆଟାକୁ ଯଦି ହିନ୍ଦୀରେ କହୁଛେ ତାହେଲେ ସେ ଓଡ଼ିଆ ନୁହଁ। ଜାଣିଥିବେ ଏବେ ସବୁ ତ ଲୋକ ଓଡ଼ିଆ କହୁ କହୁ ତା ଭିତରେ ହିନ୍ଦୀ ଇଂଲିଶ ଯାହାର ଯାହା ଇଚ୍ଛା ହେଉଛି କହୁଛି, ସେଇଟା ହେଉଛି ଅପଭ୍ରଂଶ, ଭାଷାର ଅପଭ୍ରଂଶ। ମାନେ ଭାଷାଟାକୁ ଓଡ଼ିଆରେ ଆମେ କହୁଛେ ଓଡ଼ିଆରେ କହିବା, ହିନ୍ଦୀରେ କହୁଛେ ହିନ୍ଦୀରେ କହିବା, ଇଂଲିଶରେ କହୁଛେ ଇଂଲିଶରେ କହିବା। ଏ ହେଉଛି ଭାଷାଟାକୁ ଠିକ ମର୍ଯ୍ୟାଦା ଦେଇକିରି ଆମେ କହିବା। ଓଡ଼ିଆର ଭାଷା ଶବ୍ଦମାନଙ୍କର ଉଚ୍ଚାରଣ ହେଉଛି ସ୍ୱତନ୍ତ୍ର। ଯେମିତି ମୁଁ କହୁଥିଲି ସବୁ ଅଞ୍ଚଳର ଭାଷାଭାଷୀ ଯେମିତି ଅଲଗା ରହିଛି, ସେ ସେମିତି ରହିଛି। ମାନେ କିଭଳି ନା ଆମେ କେଉଁ ଜାଗାରେ ସ୍ୱରବର୍ଣ୍ଣ, କେଉଁ ଜାଗାରେ ବ୍ୟଞ୍ଜନବର୍ଣ୍ଣର ପ୍ରୟୋଗରେ ସେ ଭାଷାଟାର ସ୍ୱତନ୍ତ୍ରତା ଆମେ ଦେଇଥାଉ। ସେଗୁଡ଼ାକ ଆମେ ଯେତେବେଳେ ସ୍ୱରବର୍ଣ୍ଣ ବ୍ୟଞ୍ଜନବର୍ଣ୍ଣ ପଢ଼ିବା ସେତେବେଳେ ଜାଣିବା। ଇଏ ଗଲା ଭାଷା, ଲିପି, ଆଉ କ'ଣ କହିଲି ଧ୍ୱନି, ଏ ତିନିଟା ଆମେ ଜାଣିଲେ। ଆଉ ଗୋଟେ ଆମର ଏ ବିଷୟରେ ଜାଣିବାର ରହିଛି, ଯେଉଁଟା ସେଇଟା ଆମେ ଆସନ୍ତା ପିରିୟଡ଼କୁ ଜାଣିବା। ଏଇ ତିନିଟାକୁ ନେଇକିରି ଆମେ କ'ଣ ଜାଣୁଛେ ତାହା ହିଁ ହେଉଛି ଆମର ଭାଷାର ପୂର୍ଣ୍ଣର ବିକାଶ। ସେଇଟାକୁ ଆମେ ଆସନ୍ତା ପିରିୟଡ଼କୁ ପଢ଼ିବା। ଏବେ ସମୟ ହେଇଛି, ଆଜି ପାଇଁ ଏଠି ରହିବା। ଅରୋଭର।